ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ନବୀନ ବାବୁ ଭାରତ ବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାବାସୀଙ୍କ ହୃଦୟରେ ଥିଲେ ଏବଂ ଆଜି ବି ନବୀନ ବାବୁ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଯାହାକି ଭବିଷ୍ୟତରେ ପ୍ରମାଣ କରିବ। ବହୁତ କଥା ଅଛି ଯାହାକୁ ଆନାଲିସିସ୍ କରାଯାଇପାରିବ, କିନ୍ତୁ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଆଜି ବି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ହିଁ ଅଛନ୍ତି।